ବର୍ତ୍ତମାନ ମୁଁ ଏଟା ପଦ୍ମତଳିଆ ବୋଲି ଗୋଟେ ଗାଁ, ସେଇ ଗାଁକୁ ଆସିଛି। ଏଠି ବହୁତ ପ୍ରକାର ପନିପରିବା ଚାଷ ହୁଏ ଆଉ ଏଇ ଚାଷ ଜାଗାକୁ ଆସିଛି। ସବୁ ବାଡ଼ି ବୁଲିକରି ଦେଖୁଛି ଆଉ କେମିତି କ'ଣ ସବୁ ଚାଷ ହେଇଛି ସେ ବାବଦରେ ମୁଁ ଦେଖାଉଛି। ଆଉ ବଡ଼ ଖୁସି ବି ଲାଗୁଛି ଦେଖିଲା ବେଳକୁ। ଏଇ ଯେଉଁ ଚାଷୀମାନେ ସବୁ ପରିଶ୍ରମ କରି ମଞ୍ଚା ବାନ୍ଧି କାକୁଡ଼ି ଇଏ ଧରିଛି, ଏ ଜହ୍ନି ବାଡ଼ି ଗଲା, ଇଏ କାକୁଡ଼ି ବାଡ଼ି ଆସିଗଲା। ଏ କାକୁଡ଼ି ସବୁ ଫଳିଛି, ଏ କାକୁଡ଼ି ଆଉ କାକୁଡ଼ି ପୁଣି ଆସିଗଲା, ପୁଣି ଆସିଗଲା ଜହ୍ନି, ଜହ୍ନି ବାଡ଼ି ଜହ୍ନି ସବୁ ଫଳିଛି, ମଞ୍ଚା ବାନ୍ଧା ହେଇଛି ଆଉ ଖରା ବି ଜୋର ହେଇଛି। ଚାଲିଛି କାର୍ଯ୍ୟକ୍ରମ। ଆଡ଼ି ବାନ୍ଧିଛନ୍ତି, ନହେଲେ ଗଛ ନଷ୍ଟ ହେଇଯିବ। ତାପରେ ମଞ୍ଚା ବାନ୍ଧିଛନ୍ତି, ମଞ୍ଚା ଉପରେ ଜହ୍ନି, ତା ଭିତରେ ସେମାନେ ପେଟେଇ ପେଟେଇ ପଶି ପଶି ଜହ୍ନି ତୋଳନ୍ତି, ନହେଲେ ଜହ୍ନି ତୋଳିବେ କେମିତି? ପରିଶ୍ରମ ବହୁତ ଅଛି, ତା ଭିତରେ ପଶିବେ। ଆସିଗଲା କଲରା ବାଡ଼ି, ଇଏ ହେଲା କଲରା ବାଡ଼ି। ଇଏ କଲରା ଚାଷ ଚାଲିଛି। ଇଏ ବି ସେମିତି କଲରା ସବୁ ଧରିଛି ଆଉ ଇଏ ବି ସେମିତି ବାଡ଼ି ଭିତରେ ପେଟେଇ ପେଟେଇ ପଶି ପଶି ସବୁ ତୋଳୁଛନ୍ତି। ଏଇ ଯେ ବାଲ୍ଟି ରଖିଛନ୍ତି, ବସ୍ତା ରଖିଛନ୍ତି ଆଉ ସେଇ ଗାରେ ସବୁ ତୋଳୁଛନ୍ତି। ଏଇ ଚାଲିଛି କାର୍ଯ୍ୟକ୍ରମ ଆଉ ୟା ଭିତରେ ସେମାନଙ୍କର ପରିଶ୍ରମ ମାନିତ ହେବ, କାର୍ଯ୍ୟକ୍ରମ ବି ମାନିତ ହେବ। ଏଇ ଯେ କଲରା ବାଡ଼ି, କଲରା, ଏଇ ଯେ କଲରା ବାଡ଼ି ଚାଲିଛି। ଇଏ ହେଲା ଜହ୍ନି ବାଡ଼ି। ଏଇଠୁ ହେଲା ଏଇ ଯେଉଁ ବାବୁଙ୍କ ପାଖକୁ ମୁଁ ଆସିଛି, ତାଙ୍କର ବାଡ଼ି ଆରମ୍ଭ। ଏଇଠି ଆମେ ବର୍ତ୍ତମାନ ତୋଳା ତୁଳି କରିବା। ସିଏ କୁଇଣ୍ଟାଲ ଉପରେ ଜହ୍ନି ନେଇକରି ରଖିଦେଇ ଯାଇସାରିଲେଣି। ପୁଣି ଆହୁରି କେତେ ତୋଳିବେ, ଧରିକରି ଚାଲିଛନ୍ତି। ତାଙ୍କର ଇଏ ସବୁ ବେପାରୀମାନେ ଆସନ୍ତି, ସବୁ ଟ୍ରକ୍ ଧରିକରି ନିଅନ୍ତି। ଏଇ ଯେ ଜହ୍ନି ତୋଳିକରି ଏଠି ଢାଳା ହେଇଛି, ଏଇ କାଣ୍ଡି କରାହେଇଛି। ଆଉ ଦେଖିଲା ବେଳକୁ ଯାହା ହଉ ବହୁତ ଖୁସି ଲାଗୁଛି, ବଢ଼ିଆ କରି ହେଇଛି। ହୁଁ ତୁଳା ଚାଲିଛି। ହୁଁ। ସେଇଠୁ ଏତେ ପର୍ଯ୍ୟନ୍ତ ଏଟା ମୋର ଗୋଟେ ଜହ୍ନି ବାଡ଼ି। ହଁ, ଏ ତୁଳା ଚାଲିଛି। କାକୁଡ଼ି ବାଡ଼ି କରି ଯିବା, କାକୁଡ଼ି ବାଡ଼ି, କଲରା ବାଡ଼ି। ହଁ, ମର୍ଣ୍ଣିଂ ମର୍ଣ୍ଣିଂ। ମୁଁ ହଁ, ମର୍ଣ୍ଣିଂ ୱାକ୍ ବି ହେଲା ଆଉ ବାଡ଼ି ବି ଦେଖା ହେଲା ଆଉ ପରିବା ବି ନିଆ ହବ, ସବୁ ରକମ ଆଉ।